Dear viewers, welcome to my channel Bagful Fortune. ଦୀର୍ଘ 3 ଦିନ ହେଲାଣି ଲଗାତାର ଲଗାଣ ବର୍ଷାର ବିତ୍ପାତ ଦେଖାଦେଇଛି। ତଳି ଅଞ୍ଚଳରେ ବନ୍ୟା ପାଣି ତାର କାୟା ବିସ୍ତାର କରି ଅନେକ କ୍ଷୟକ୍ଷତି ଘଟାଇବାରେ ସଫଳ ମଧ୍ୟ ହୋଇସାରିଛି। ମାନବ ସମେତ କେତେ ଜୀବଜନ୍ତୁ ଗୋମେଷାଦି ପଶୁମାନେ ଦୁର୍ଦିନ ଦେଇ ଗତି କରୁଛନ୍ତି। ଚାଲନ୍ତୁ ଏହି ଦୁର୍ଦିନକୁ ଦୂରେଇ ଦେବା ନିମନ୍ତେ ସେହି ସୃଷ୍ଟିକର୍ତ୍ତା ଭାଗ୍ୟବିଧାତା ସତ୍ୟ ଶାନ୍ତି ଦୟା ଓ କ୍ଷମାର ପ୍ରତୀକ ବିଶ୍ୱନିୟନ୍ତାକୁ ସମବେତ ହୋଇ ସମସ୍ତଙ୍କର ମଙ୍ଗଳ କାମନା କରି ଭକ୍ତିଭରା କଣ୍ଠରେ ସମସ୍ତଙ୍କର ଦୁର୍ଦିନକୁ ଦୂରେଇ ଦେବା ପାଇଁ ଆକୁଳ ବିନତି କରିବା। More